ଆଗାମୀ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ସମୟ ପାଖେଇ ଆସିଲାଣି। ଏ ନେଇ ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତୁତି ରହିଛି, ଯେ ସ୍ଥାନୀୟ ବିଡିଓ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା? ବାଇ ଇଲେକ୍ସନ୍ ପାଇଁ ଯେଉଁ ଟ୍ରେନିଂ ପ୍ରୋସେସ୍ ଥାଏ ଆମର, ସେକ୍ଟର ଅଫିସର ଏବଂ ସେକ୍ଟର ପୋଲିସ ଅଫିସରଙ୍କ ଟ୍ରେନିଂ ସରିଯାଇଛି। ବାକି ଆମର ଷ୍ଟେଟ୍ ଲେବଲ୍ ମାଷ୍ଟର ଟ୍ରେନର୍ମାନେ ଆସିକି ଯେଉଁମାନେ ଆମର ଏଆର୍ଓ ବା ଏଆର୍ଓ ଅଛୁ, ଆମର ବି ଟ୍ରେନିଂ ସରିଯାଇଛି ଇନିସିଆଲ୍ ଫେଜ୍ର ଟ୍ରେନିଂଟା। ଯେହେତୁ ଏପର୍ଯ୍ୟନ୍ତ ଆମର କୋଡ଼ ଅଫ୍ କଣ୍ଡକ୍ଟ ବା ନୋଟିଫିକେସନ୍ଟା ଡିକ୍ଲେୟାର୍ ହେଇନି, ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗିନି, ସେଥିପାଇଁ ବାକି ସବୁ ସେଇଟା ହେଲା ପରେ ହିଁ ଜଣାପଡ଼ିବ। ସେତିକି ରହିଛି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି କିମ୍ବା ଭିନ୍ନକ୍ଷମ ଅଛନ୍ତି କିମ୍ବା କୋଭିଡ଼ ଆକ୍ରାନ୍ତ ଅଛନ୍ତି କି ସେଭଳି ଲକ୍ଷଣ ଯାହା ପାଖରେ ଦେଖାଯାଉଛି, ସେମାନଙ୍କ ପାଇଁ କି କ'ଣ ନୀତିନିୟମ ରହିଛି? ଏଥର ବାଇ ଇଲେକ୍ସନ୍ରେ ସ୍ପେଶାଲ୍ ପ୍ରୋଭିଜନ୍ ଅଛି। ଆମର ପୋଷ୍ଟାଲ୍ ବ୍ୟାଲଟ୍ ତ ଆଗରୁ ମଧ୍ୟ ଚାଲିଥିଲା ଇଲେକ୍ସନ୍ରେ, କିନ୍ତୁ ଏଥର ପୋଷ୍ଟାଲ୍ ବ୍ୟାଲଟ୍ଟା ଟିକିଏ ଅଲଗା ଅଛି। ଯାହା ଆପଣ କହିଲେ 80 ବର୍ଷରୁ ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ଏବଂ ଯେଉଁମାନେ ଆମର ଡିସେବଲ୍ ଭୋଟର ବା ଦିବ୍ୟାଙ୍ଗ ଭୋଟର ଅଛନ୍ତି, ତା ସହିତ ଯେଉଁମାନେ ଆମେ କୋଭିଡ଼୍ର ଆକ୍ରାନ୍ତ ହୋଇଥିବେ ବା ଆମେ ସସ୍ପେକ୍ଟ କରୁଥିବା, ସେମାନଙ୍କୁ ମଧ୍ୟ ଏଥର ପୋଷ୍ଟାଲ୍ ବ୍ୟାଲଟ୍ର ସେମାନେ ସୁବିଧା ନେଇପାରିବେ। ଅର୍ଥାତ୍ ସେମାନେ ଘରେ ନିଜେ ମାନେ ଆମର ପୁଲିଂ ପାର୍ଟିଜ୍ ଯିବେ, ପୁରା ସେ ସେଫ୍ଟି ସହିତ ମାନେ ପୁରା ଆମର ପୁରା ଯେଉଁଟା କହିବି ମୁଁ କଠୋର ଆମର ଯେଉଁ ପୁଲିସ୍ ସହିତ ମାନେ ପୁରା ଆମର ବ୍ୟବସ୍ଥା ସହିତ ସେଠି ଆମର ଭୋଟିଂ ହେବ। କିନ୍ତୁ ତା ପାଇଁ କ'ଣ, ତା ଆଗରୁ ପ୍ରୋସିଜିଓରଟା ବି ଅଛି ଯେ ଆମର ଯେମିତି ଡିକ୍ଲାରେସନର 5 ଦିନ ମଧ୍ୟରେ ଆମର 12D ଫର୍ମ ଅଛି, ତାକୁ ବିଏଲ୍ଓମାନେ ଯାଇକରି ତାଙ୍କଠୁ କନସେଣ୍ଟ ଆଣିବେ ଭୋଟରମାନେ। ସେମାନେ ଯଦି ଚାହିଁବେ ବୁଥ୍ରେ ମଧ୍ୟ ଦେଇପାରିବେ ନିଜର ଭୋଟ ବା ସେମାନେ ଘରେ ମଧ୍ୟ ଦେଇପାରିବେ, ତ ସେଇଟା ଅପ୍ସନାଲ୍ ରହିବ। ସେଇଟା ହେଲା ପରେ ତା'ପରେ ଆମେ ସେଇଟାକୁ ଭେରିଫାଏ କରିବୁ ଏବଂ ଆର ତା'ପରେ ତାଙ୍କୁ ପୋଷ୍ଟାଲ୍ ବ୍ୟାଲଟ୍ ଇସ୍ୟୁ କରିବେ। ସେଇ ପୋଷ୍ଟାଲ୍ ବ୍ୟାଲଟ୍କୁ ପରେ ପୁଲିଂ ପାର୍ଟିଜ୍ମାନେ ନେଇକି ଯିବେ ଆମର ଭୋଟିଂ ଆଗରୁ ଏବଂ ସେଥିରେ ଭୋଟିଂ ହେବ। ଗୋଟେ ଜିନିଷ ରହୁଛି, ମୁଖ୍ୟ କଥା ରହୁଛି ଯେଉଁ ଆମର ପଞ୍ଚାୟତ ନିର୍ବାଚନଟି, ଯେଉଁ ବିଧାନସଭା ନିର୍ବାଚନଟିକୁ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯଦି କହିବା, କେତେ ବୁଥ୍ ହୁଏ ଉତ୍ତେଜନାପୂର୍ଣ୍ଣ ଅଛି, ଅତି ଉତ୍ତେଜନାପୂର୍ଣ୍ଣ ଅଛି, ତା ଉପରେ କିଛି ସୂଚନା ଆପଣଙ୍କର ଅଛି, କ'ଣ ବ୍ୟବସ୍ଥା କରାଯାଇଛି? ଯାହା ମୁଁ ଆଗରୁ କହିଲି ଯେ ଆମର ସେକ୍ଟର ଅଫିସର ସହିତ ସେକ୍ଟର ପୋଲିସ ଅଫିସରଙ୍କୁ ମଧ୍ୟ ଟ୍ରେନିଂ ହୋଇଯାଇଛି, ତ ସେମାନଙ୍କୁ ମଧ୍ୟ ସେଇ ଗାଇଡ଼ଲାଇନ୍ ଉପରେ ଦିଆହେଇଛି। ସେମାନେ ହିଁ ସେଟା ନିର୍ଦ୍ଧାରଣ କରିବେ ଯେ ଆଗରୁ ଯେଉଁ ଇଲେକ୍ସନ୍ ଆମର 2019 ହୋଇଥିଲା ତାକୁ ନେଇକରି କେଉଁଟା ସେନ୍ସରି ଅଛି ବା ନାହିଁ, ଏପର୍ଯ୍ୟନ୍ତ ସେସବୁ କିଛି ଡିସାଇଡ଼ ହୋଇନି, ପରବର୍ତ୍ତୀ ସମୟରେ ଯେଉଁଟା ହେବ। ଯାହା ମତାମତ ରଖୁଥିଲେ, ଯଦିଓ ଏପର୍ଯ୍ୟନ୍ତ ନିର୍ବାଚନ ତାରିଖ ଘୋଷଣା ହୋଇନି, କୋଡ଼ ଅପୁଣ ଲାଗୁ କରାଯାଇନି, କିନ୍ତୁ ଯାହା ବିଧି ବ୍ୟବସ୍ଥା ରହିଛି, ଯାହା ନୀତିନିୟମ ରହିଛି, ସେହି ଅନୁସାରେ ପିପିଲି ପ୍ରଶାସନ ତରଫରୁ ପିପିଲି ବିଡ଼ିଓ ଯିଏ ଅଛନ୍ତି ରଶ୍ମିତା ନାଥ, ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।